ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ଅଫିସର ସେଠି ଏକ ବଡ଼ ଅପଡ଼େଟ୍ ଆସିଛି। ଦୀର୍ଘ 11 ବର୍ଷ ପରେ ଯାଇକି ଏବେ ନିଯୁକ୍ତି ମିଳିଛି ପିଲାମାନଙ୍କ ପାଇଁ। ମାନେ 2011 ଆପଣଙ୍କର ଯେଉଁ ଜିଲ୍ଲା ପୋଲିସ କନଷ୍ଟେବଲ, ଓଏସ୍ଏଫ୍, ଆଇଆର୍ପି, ପୁଣି ଆପଣ କମିଶନରେଟ୍ ପୋଲିସରେ ଯାହା ଏବେ ଭେକେନ୍ସି ଆସିଥିଲା ସେଥିରେ ତ ପିଲା ନିଯୁକ୍ତି ପାଇଥିଲେ 2011। କିନ୍ତୁ ସେହି ସମୟରେ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ନେଇକରି ଗୋଟେ ହାଇକୋର୍ଟରେ କେସ୍ ହେଇଥିଲା। ଆଉ ଦୀର୍ଘ 11 ବର୍ଷ ପରେ ପୁଣି ଯାଇକିରି ସେଇ ସିଲେକ୍ଟେଡ୍ ଲିଷ୍ଟରେ କିଛି ଯେଉଁ ପିଲା ରହିଯାଇଥିଲେ ସେମାନଙ୍କୁ ପୁଣି ଏବେ ନିଯୁକ୍ତି ମିଳିଛି। ତ ବଡ଼ କଥା ହେଉଛି କି ଦୀର୍ଘ 11 ବର୍ଷ ପରେ ଯାଇକିରି ଏବେ ପୁଣି ସେମାନଙ୍କୁ ନିଯୁକ୍ତି ମିଳିଛି। ତ ଏଠାରେ ଆପଣ ଦେଖିପାରୁଥିବେ କି ବହୁତ ଗୁଡ଼ାଏ ବୌଦ୍ଧ, ଢେଙ୍କାନାଳ, ଦେଓଗଡ଼, ଗଞ୍ଜାମ, ଜଗତସିଂହପୁର, କୋରାପୁଟ ଏହିସବୁ ଜିଲ୍ଲାର ପିଲାମାନେ ଏବେ ତାଙ୍କୁ ବର୍ତ୍ତମାନ ନିଯୁକ୍ତି ମିଳିଛି। ତ 300ରୁ ଉର୍ଦ୍ଧ୍ୱ ପିଲାଙ୍କୁ ବର୍ତ୍ତମାନ ଏଠି ନିଯୁକ୍ତି ମିଳିଛି। ତ ଏଠାରେ ଦେଖିପାରୁଥିବେ କି ଜିଲ୍ଲା ପୋଲିସ କନଷ୍ଟେବଲ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବରହମପୁର, ପୁଣି ବଲାଙ୍ଗୀର, ଯାହା ବି ଗଞ୍ଜାମ, ବହୁତ ଗୁଡ଼ାଏ ଡିଷ୍ଟ୍ରିକ୍ଟର ପିଲା ଏଥିରେ ବଞ୍ଚିତ ହୋଇଥିଲେ। 2011ରେ ସେମାନେ ଜଏନିଂ କରିପାରିନଥିଲେ ଓଡ଼ିଶା ପୋଲିସ କନଷ୍ଟେବଲରେ। କିନ୍ତୁ ଦେଖିପାରୁଥିବେ କି ଜିଲ୍ଲା ପୋଲିସ କନଷ୍ଟେବଲ, କମିଶନରେଟ୍ ପୋଲିସ, ଏସ୍ଏଫ୍, ଆଇଆର୍ପି, ମାନେ ଯାହା ବି ସବୁ ଭେକେନ୍ସି ଆସିଥିଲା ବହୁତ ଗୁଡ଼ାଏ ପିଲା ରହିଯାଇଥିଲେ ରିକ୍ରୁଟମେଣ୍ଟ ପ୍ରୋସେସ୍। ସେଇ କେସ୍ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସଲ୍ଭ ହୋଇସାରିଛି। ତ ଏବେ ପୁଣି ସେଇ ପିଲାମାନଙ୍କୁ ଏବେ ପୁଣି ରିକ୍ରୁଟମେଣ୍ଟ କରାଯାଇଛି, ଏବେ ପୁଣି ସେମାନଙ୍କୁ ଜଏନିଂ ଦିଆଯାଇଛି। ତ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନଙ୍କର ବି ଏଇ ଲିଷ୍ଟରେ ନାଁ ଅଛି ସେମାନେ ଜାଣିବା ଆବଶ୍ୟକ, କାରଣ ଦୀର୍ଘ 11 ବର୍ଷ ପରେ ଯେହେତୁ ପୁଣି ସେମାନେ ଏବେ ଚାକିରି ପାଇବେ ତ ସେମାନଙ୍କ ପାଖରେ ଖବର ପହଞ୍ଚିବା ନିହାତି ଜରୁରୀ। କାରଣ ଯଦି ବି ଭେକେନ୍ସି ନଚେତ ଖାଲି ପଡ଼ିଯିବ ସେମାନେ ଜାଣିପାରିବେ ନାହିଁ, କିଏ ମନେ ରଖିବ 11 ବର୍ଷ ପରେ ଯାଇକିରି ପୁଣି ଏବେ ଚାକିରି ମିଳୁଛି ବୋଲି। ତ ବହୁତ ବଡ଼ ଖୁସି ଖବର ସେମାନଙ୍କ ପାଇଁ।